त राज्य सरकार कहिले एसएच जि मा जिरो रे सुध दबु तुमे कि दबाई जिरो पर्सेन्ट सुध केत परसेंट तुमे देउल आपण म जनैदे चाहे एसएच जि मान्छे पैसा आसुची घर घरक आरंभ आरम्भक जहाँ पैसा आसु सबै भारत सरकार पैसा एउटा राज्य सरकारको एक टा नै बाकी रहे ऋण कथा ये ऋण नाबाड माध्यम चाहिँ जोथे सत पर्सेन्ट ऋण र सुध ଭାରତ ସରକାର ଛାଡ଼ କରିଛନ୍ତି ଆଉ ପଇସା ଫେରାଇ ଦେଲେ ବାକି ଯାହା ତିନି ପରସେଣ୍ଟ ସେଇଟା ୱେଭ୍ ହେଇଯିବା କଥା ତେଣୁ ରାଜ୍ୟ ସରକାର କ'ଣ କହିଲେ ଆମେ ଜିରୋ ପରସେଣ୍ଟରେ ଋଣ ଦେବୁ ତେଣୁ କେଉଁଭଳି ଭାବରେ ଲୋକଙ୍କୁ ଭ୍ରମିତ କରୁଛନ୍ତି ଇଏ ବିଷୟକୁ ମଧ୍ୟ ନେଇକରି ଭାରତୀୟ ଜନତା ପାର୍ଟି କାର୍ଯ୍ୟକାରିଣୀରେ ସଭାପତିଙ୍କର ଆହ୍ୱାନ କମେ ଏହାକୁ ନେଇକରି ତଳୁକୁ ଆମକୁ ଯିବା ଏବଂ ତୃତୀୟ ବିଷୟ ହେଉଛି ଆପଣ ଜାଣିବେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଜନା କଲେ ଅନ୍ନ ଯୋଜନା ମାଧ୍ୟମରେ ଓଡ଼ିଶାରେ ଥିବା समस्त न कोटी 25 लक्ष लोकां मग पाच किलो मिळव जम हवं सैतीस टाकू सैतीस टाक चाळीस पैसा जोटा दाम सौल मिळव किलो पिछा आवळ मेळूची सौलर मन काहीक कमुची या निश्चित भारत भारतीय जनता पार्टी कार्यकर्ता जे त्यादारख करोदी पटौथा भल चावळ ता कहीं ते खराब चाउल हो राज्य सरकार प्रहलिका सृष्टि करें चौतीस लक्ष लोगोजन सामिल कर पंदर लक्ष कह एवे देख ला बड़क आठ लक्ष लोग जोटा विधानसभा प्रश्न आसी तेणु या चाउल मोदी मगणारे दौंस जो भाव के योजना को मैंने हड़प करुच्च भारतीय जनता पार्टी ଅଧ୍ୟକ୍ଷଙ୍କର ଅଭିଭାଷଣ ଏହା ଥିଲା ଯେ ଏହାକୁ ନେଇକରି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ଲୋକମାନଙ୍କୁ ସଚେତନ କରିବ ଏବଂ ବିଶେଷ କରି ରାଜନୀତିରେ ଯେଉଁ ଅପରାଧିକରଣ ଚାଲିଛି ଇଏ ଗୋଟେ ବଡ଼ ବିଷୟ ବର୍ତ୍ତମାନ ହେଇଛି ବିଜୁ ଜନତା ଦଳର ନେତାମାନେ ମନ୍ତ୍ରୀମାନେ ବିଭିନ୍ନ ଅପରାଧୀ କାର୍ଯ୍ୟରେ ଲିପ୍ତ ହେଉଛନ୍ତି ଭୁବନେଶ୍ୱରରେ ଯେତେବେଳେ ଆପଣଙ୍କର ଚାଲୁଥିଲା ହକି ଚାଲୁଛି ସେସବୁ ଦୁଇ ଜଣ ନାବାଳିକାଙ୍କୁ ଧର୍ଷଣ ହେଉଛି ଏଠି ଏତେ ପ୍ଲାଟୁନ୍ ଫୋର୍ସ ଜଗିଥିଲା ବେଳେ ମଧ୍ୟ କିଛି କରିପାରୁନାହାନ୍ତି ବିଭିନ୍ନ ରାଜନେତା ଅପରାଧରେ ସଂସ୍କୃତ ଅଛନ୍ତି ତେଣୁ ଏହାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ନେଇକରି ଲୋକମାନଙ୍କ ପାଖକୁ ଯିବ ବୁଥ୍ ପାଖରେ ଲୋକମାନଙ୍କ ପାଖରେ ଏ ବିଷୟକୁ ପହଞ୍ଚାଇବ ଡୋର୍ କ୍ୟାମ୍ପେନିଂ କରିବ ବିଭିନ୍ନ ଜନଆନ୍ଦୋଳନ କରିବ ଏ ସମସ୍ତ ବିଷୟକୁ ଯେଉଁ ଦୁଇ ସୂତ୍ର କଥା କହିଲି ଏ ଦୁଇ ସୂତ୍ରି ମାଧ୍ୟମରେ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖରେ ପହଞ୍ଚିବ ବିଶେଷ କରି ବର୍ତ୍ତମାନ ଧାନ ମଣ୍ଡିର ଯେଉଁ ସମସ୍ୟା ଦେଖାଯାଇଛି ଯେତେ ଗୁଡ଼ିଏ ମଣ୍ଡି ଅଛି ଆପଣ ଦେଖିବେ ମଣ୍ଡି ଖୋଲୁନାହିଁ ଧାନ ଆଣିକିରି ପକାଉଛନ୍ତି ଧାନ କିଣୁନାହାନ୍ତି କେନ୍ଦ୍ର ସରକାର ପୁରା ପଇସା ଦେଲେ ଏମାନେ ତାକୁ ମଧ୍ୟ ବାଣ୍ଟ ଆଣ କରି ପଇସାକୁ ହଡ଼ପ କରୁଛନ୍ତି

ଆଉ ପରିଣାମ ସ୍ୱରୂପ ଗରିବର ଯେଉଁ ଜିନିଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଠଉଛନ୍ତି ସେଇଟା ତା ପାଖରେ ପହଞ୍ଚାଇବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଲଢ଼େଇ କରିବ ସଂଗ୍ରାମ କରିବ ଏ ଆହ୍ଵାନ ଆଜି ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ସମୀର ମହାନ୍ତି ଆମ କାର୍ଯ୍ୟକାରିଣୀରେ ଓଡ଼ିଶାର କାର୍ଯ୍ୟକର୍ତ୍ତାମାନଙ୍କ ପାଖରେ ରଖିଛନ୍ତି ଧନ୍ୟବାଦ